आज आम जाना ऑडियो जीके। 1 नंबर आम देशर नाम कहा अनुसार होइछि? उत्तर राजा भारतଙ୍କ नाम अनुसार। 2 नंबर भारतर शब्दर अर्थ कौन? उत्तर भा आलोक रत नियुक्ति ଯେଉଁ ଦେଶ ସାରା ବିଶ୍ୱକୁ ଜ୍ଞାନର ଆଲୋକରେ ଆଲୋକିତ କରୁଛି। 3 ନମ୍ବର ଭାରତର କ୍ଷେତ୍ରଫଳ କେତେ? ଉତ୍ତର 3,28,263 ବର୍ଗ କିଲୋମିଟର। 4 ନମ୍ବର ଭାରତ କେବେ ସ୍ୱାଧୀନ ହେଲା? ଉତ୍ତର 1947 ମସିହା ଅଗଷ୍ଟ 15 ତାରିଖ। 5 ନମ୍ବର ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଉତ୍ତର 1950 ମସିହା ଜାନୁଆରୀ 26 ତାରିଖ। 6 ନମ୍ବର ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ କ'ଣ? ଉତ୍ତର ବିଭିନ୍ନତା ଭିତରେ ଏକତା ଓ ଆଧ୍ୟାତ୍ମିକତା। 7 ନମ୍ବର ଭାରତର କେତେ ଲୋକ ଗାଁ ଗହଳିରେ ବାସ କରନ୍ତି? ଉତ୍ତର 65% ଅଧିକ। 8 ନମ୍ବର ଭାରତରେ କେତୋଟି ଭାଷା ପ୍ରଚଳିତ? ଉତ୍ତର 845ଟି ଭାଷା। 9 ନମ୍ବର ଭାରତ ଚାରିପାଖରେ ଅନ୍ୟ କେଉଁ ଦେଶ ସବୁ ରହିଛି? ଉତ୍ତରରେ ନେପାଳ, ଚୀନ, ପଶ୍ଚିମରେ ପାକିସ୍ତାନ, ପୂର୍ବରେ ବାଂଲାଦେଶ ଓ ମିଆଁମାର, ଦକ୍ଷିଣରେ ଶ୍ରୀଲଙ୍କା। ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବ।